नमस्कार सुप्रभात मु ज्योतिर्वी डॉक्टर राजकिशोर पाणी आपण स्वागत करुच्छी भाग्य भविष्य लाइफ को। दर्शक बंधु जदि आप किसी समस्या प्रश्न रोचे तेल आप स्क्रीन फ्लाश होता नंबर आपको कल करें कल करने पूर्व आपंक सठिक जन्म तारीख जन्म समय और जन्मस्थान आमको कहतु। दर्शक बंधु जमीक आपने जानते प्रत्येक दिन आम किसी विषय को लेकिन आलोचना करमती वर्तमान समय शिक्षा वृत्ति चाकरी की नहीं आलोचना करतमान आपणकर गत काली आम कैरियर को लेकिन आलोचना करते जॉब विषय में आपन को टीचिंग लाइन ने केमती आपन इंप्रूव करेंगे फ्यूचर केमती आपंकर हम टीचिंग लाइन आपंकर लेक्चरशिप टीचिंग लाइन में आपड़ केमी एस्टाब्लीश हे फ्यूचर ये सब जिन जो आम देखी आज किसी बिंदु पर आलोचना करवा। दर्शक बंधु जमीक गत काली आम आलोचना करें लग्न आपंकर मुख्य जिनस आपण ही निजे फिल्ड को जी टीचिंग लाइन को जी से लग्न देखूँ लग्न जदि बहुत भल अच्छी लग्न जदि आपंकर मिथुन लग्न अच्छी कन्या लग्न अच्छी तुला लग्न अच्छी कुंभ लग्न अच्छी धनु लग्न अच्छी मीन लग्न अच्छी तेल बहुत भल इनफ्लुए रोज टीचिंग लाइन को जीवाई बहुत भल फ्यूचर रोज आप टेन्थ हाउस देखते टेन्थ हाउस जब स्ट्रंग अच्छी जॉब रे आप बहुत स्ट्रंग रेपर आम बृहस्पति देखा टीचिंग लाइन इन्फ्लुएंस रखन को बृहस्पति बृहस्पति जातक जी बहुत भल अच्छी लग्न लग्नाधिपति सहित कनेक्शन नौ बृहस्पतिर राशि राशियाधिपति सहित कनेक्शन नौ टेन्थ हाउस लॉर्ड उपर जब बृहस्पतिर प्रभाव रोचे तेल आप सब इच्छा करेंगे किमी टीचिंग लाइन पर जी टीचिंग लाइन एस्टाब्लीश हे से सब जिन आपण इंटरेस्ट रखिए फ्यूचर रे बृहस्पति बुधर जोग जदि रहिबो ताले विद्या बुद्धि जोग रहिले आपण टीचिंग फील्ड को जाई थांती। हॉरोस्कोप रे टेन्थ हाउस लॉर्ड जदि बहुत स्ट्रांग अछि सूर्य जदि बहुत स्ट्रांग अछि ताले आपण टीचिंग लाइन ने गवर्नमेंट सेक्टर को जाई परिबे गवर्नमेंट सेक्टर रे आपण टीचरशिप करेंगे किंतु जदि आपंकर सूर्य नेगेटिव अछि सूर्य जदि किछि पाप प्रभाव अछि ताले आपण प्राइवेट रे जाई परिबे प्राइवेट लाइन को जाई परिबे। बृहस्पति जदि बहुत भल अछि ताले आपण टीचिंग लाइन को जाई परिबे जदि गवर्नमेंट को देखुं बृहस्पति प्लस सूर्य जदि बहुत भल अच्छी ताले गवर्नमेंट सेक्टर रे आपण बहुत भल करेंगे फ्यूचर रे सर्विस रे बहुत भल रपर फ्यूचर किंतु जदि आपतक शनि बहुत भल अच्छी तेल बहुत भल सर्विस लाइफ आप थ्रो आउट लाइफ आप सर्विस बहुत नेम फेम करेंगे सर्विस बहुत भल आपन को सैटिस्फैक्शन मिल कितु शनि आपंकर नेगेट रोचे बकरी अवस्था अच्छी अस्त अच्छी तेल जब आपको इनस्टेबिलिटी रही है जब कि किसी समस्या भितर आप रही था किसी ना कि प्रॉब्लम आपको लाइफ रे आसी था सब जिनस को आम देखा कम्प्लीटली गोटे भल टीचिंग लाइन रहा एस्टाब्लीश हाँपी प्रथम लग्न स्ट्रंग रहा दरकार लग्नाधिपति आपणकर लग्न में पोजिशन जब रखुच फिफ्थ हाउस पोजिशन रखुच्छी फोर्थ हाउस पोजिशन रखुच फोर्थ हाउस आपंकर फिफ्थ हाउस एजुकेशन हाउस जदि लग्न पोजिशन नौ लग्नाधिपतिर पोजिशन रखुच बृहस्पतिर पोजिशन रोच फोर्थ हाउस फिफ्थ हाउस टेन्थ हाउस बहुत भल आप टीचिंग लाइन ने डेवलप करेंगे बहुत भल फ्यूचर रपणकर कितु जोबले आपड़ देखुं टीचिंग लाइन में आपड़ नेम फेम एवं एवार्ड इत्यादि पाइबापी इच्छा करतीपाई देखूँ हॉरोस्कोप बृहस्पति केंग अच्छी जदि बृहस्पति आप जातक उच्च अवस्था अच्छी शो कर मूल त्रिकोण अवस्था अच्छी टेन्थ हाउस बृहस्पतिर इनफ्लुएंस रोचे ताल जदि दशा अच्छे बृहस्पतिर कि विद्या संबंधित ग्रहों दशा रोच बृहस्पति बुध शुक्रंर दशा जदि आसान नेम फेम पाइबे एवार्ड पाइबे बहुत आपणकर जॉब लाइन ने आपण बहुत इंप्रूव करेंगे ये सब जिनस को आम जब देखा डी नाइन चार्ट जोड़ा कि आपंकर डेप्थ चार्ट जोड़ा कि आम कन्फर्मेशन देखा कथा डी नाइन चार्टर देखो लग्न फोर्थ हाउस फिफ्थ हाउस के स्ट्रंग अच्छी टेन्थ हाउस के स्ट्रंग अच्छी बृहस्पतिर कंडीशन डी नाइन चार्ट केमती अच्छी डी वन को देखो लग्न कुंडली बृहस्पतिर पोजिशन डी नाइन ने देखो बृहस्पतिर पोजिशन जब बहुत भल रोचे तेल बहुत डेवलप करेंगे आप डी टेन चार्ट देखते स्पेशली जोटा कि आपको जॉब फील्ड को जीवाई देखा जाए लग्न एवं टेन्थ हाउस डी टेन चार्टर लग्न टेन्थ हाउस जदि बृहस्पतिर इनफ्लुएंस रोचे बृहस्पतिर पोजिशन रोचे सूर्यर पोजिशन रोचे ताल बहुत भल आप टीचिंग लाइन को जापरेंगे बहुत भल इम्प्रूव करेंगे आप सब जिनस को आम जो देखा बृहस्पति आपण को विद्यार कारक जदि बृहस्पति बहुत भल अच्छी आपड़ टीचिंग लाइन में सब कि ना कि जिनस को आपणकर थाए कंट्रोल थाए ताकि आपणकर सर्कल बहुत भल कर बहुत भल आप टीचिंग दे था सब जिनस को आम जब देखा जड़े कलर जोड़ी आम सहित सहित कथा हेलो अनंत बाबू सहित कथा हेलो हेलो आज्ञा सर कहतु क्या विषय जानवे मो विषय जानापी सर कहतु जन्म तारीख जन्म आठ चार
1995 ଆଜ୍ଞା ତାରିଖ କୁହନ୍ତୁ 8/7/1995 8 ଜୁଲାଇ 1995 ଆଜ୍ଞା ଆଜ୍ଞା ଟାଇମ କୁହନ୍ତୁ ଟାଇମଟା ତ ମୁଁ ଜାଣିନି ଠିକ୍ସେ ଆଜ୍ଞା ଜନ୍ମ ସମୟ ଆଜ୍ଞା ଦେବାକୁ ପଡ଼ିବ ଆପଣ ଆଉ ଥରେ ଆମକୁ କଲ୍ କରିବେ କନଫର୍ମ କରିକି କଲ୍ କରନ୍ତୁ ଧନ୍ୟବାଦ ଜନ୍ମ ସମୟ ଦେବା ପାଇଁ ପଡ଼ିବ ଆଜ୍ଞା ଆଜ୍ଞା ଆଉ ଜଣେ କଲେ ଯୋଡ଼ି ହେଇଛନ୍ତି ଆମ ସହିତ ବାଙ୍ଗଲୋରରୁ ତାଙ୍କ ସହିତ କଥା ହେବା ହ୍ୟାଲୋ ହଁ ସାର୍ ଆଜ୍ଞା ସାର୍ କୁହନ୍ତୁ କାହା ବିଷୟରେ ଜାଣିବେ ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ ସାର୍ କାହା ବିଷୟରେ ଜାଣିବେ ହ୍ୟାଲୋ ହ୍ୟାଲୋ ହଁ ସାର୍ ସାର୍ କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ 01/02/1995 ସମୟ କୁହନ୍ତୁ 8:30 ମର୍ଣ୍ଣିଙ୍ଗ ପ୍ଲେସ୍ କୁହନ୍ତୁ ଜଗତସିଂହପୁର କ'ଣ ଜାଣିବେ ସାର୍ କ୍ୟାରିୟର ଆଉ ଜବ୍ ଲାଇଫ୍ କ'ଣ କରୁଛନ୍ତି ସାର୍ ଏବେ ଆପଣ ସଫ୍ଟୱେୟାରରେ ଜବ୍ କରୁଥିଲି ମୋ ଫିଲହାଲ ମୋ ଜବ୍ ଏବେ କୋଭିଡ଼ରେ ଜବ୍ ଏଣ୍ଡ ହେଇଯାଇଛି ଆଜ୍ଞା ଏବେ ଗୋଟେ ନ୍ୟୁ ଜବ୍ ବି ପାଇଛି ଜଷ୍ଟ 1 month ହବ ବଟ୍ ମୁଁ ଚାହୁଁନି ସେ ଜବ୍ରେ ରହିବା ପାଇଁ ମୋତେ ଆଉ ଗୋଟେ ଜବ୍ ବି ମୋ ହ୍ୟାଣ୍ଡରେ ଅଛି ସେଇଟା ନାହିଁ ଅଫର୍ ଲେଟର୍ ପର୍ଯ୍ୟନ୍ତ ରିଲିଜ୍ ହେଲାନି ଠିକ୍ ଅଛି ଠିକ୍ ଅଛି ସାର୍ ଆପଣଙ୍କ ହରସ୍ୱ ଦେଖିବା ଆପଣଙ୍କ ଲଗ୍ନ କୁମ୍ଭ ଲଗ୍ନ କୁମ୍ଭ ରାଶି ଲଗ୍ନରେ ଶନିର ପୋଜିସନ୍ ହେଉଛି ଲଗ୍ନ ବହୁତ ଷ୍ଟ୍ରଙ୍ଗ ଅଛି କିନ୍ତୁ ଚନ୍ଦ୍ର ସହିତ କଞ୍ଜକ୍ସନ୍ ହେଉଛି ଶନି ଚନ୍ଦ୍ରର କନଫ୍ୟୁଜ୍ ରହିବେ ବହୁତ ଆପଣ ୟେସ୍ ନୋର କମ୍ବିନେସନ୍ ବହୁତ ଆସୁଛି ମନ ଭିତରେ 10th ହାଉସ୍ ଦେଖିବା ଜବ୍ ପାଇଁ 10th ହାଉସ୍ର ଲର୍ଡ଼ ମଙ୍ଗଳ ଆପଣଙ୍କର ବକ୍ରି ଅବସ୍ଥାରେ ଅଛି 7th ହାଉସ୍ରେ ସେଥିପାଇଁ ଜବ୍ରେ ଆପଣଙ୍କୁ ଇନଷ୍ଟାବିଲିଟି ରହୁଛି ଆପଣ ସମୟ ସମୟରେ ଜବ୍ରେ ଆପଣ ଷ୍ଟ୍ରଗଲ୍ କରିବେ ବର୍ତ୍ତମାନ 10th ହାଉସ୍ରେ ବୃହସ୍ପତିର ପୋଜିସନ୍ ନେଉଛି ଯେଉଁଟାକି ବହୁତ ଭଲ ଜବ୍ ପାଇଁ କାହିଁକିନା 11th ହାଉସ୍ର ଲର୍ଡ଼ ଏବଂ 2nd ହାଉସ୍ର ଲର୍ଡ଼ ଫିନାନ୍ସର କାରାଗ୍ରହ ବୃହସ୍ପତି ଯେତେବେଳେ 10th ହାଉସ୍ରେ ପୋଜିସନ୍ ରଖିବ ବହୁତ ଭଲ ଜବ୍ ଲାଇଫ୍ ଦେବ ଆପଣଙ୍କୁ ବର୍ତ୍ତମାନ ବୃହସ୍ପତି ଦଶା ମଧ୍ୟ ଚାଲିଛି ବୃହସ୍ପତିରେ ବୁଧ ଅନ୍ତର୍ଦଶା ଚାଲିଛି ବୃହସ୍ପତି ଆପଣଙ୍କର ବହୁତ ଭଲ କଣ୍ଡିସନ୍ ଅଛି ବୁଧ ମଧ୍ୟ ଆପଣଙ୍କର ବହୁତ ଭଲ କଣ୍ଡିସନ୍ ଅଛି 5th ହାଉସ୍ର ଲର୍ଡ଼ ତ ବହୁତ ଭଲ ସମୟ ଆପଣଙ୍କୁ ଆସିବ 2021 ଫେବୃଆରୀ 23 ପରେ 23 ଫେବୃଆରୀ 2021 ପରେ ପରେ ଯାହା ଆପଣ ଚାହୁଁଛନ୍ତି ଆପଣ ରିକ୍ୱାୟାରମେଣ୍ଟ ହିସାବରେ ଆପଣଙ୍କର ଇଚ୍ଛା ହିସାବରେ ଆପଣଙ୍କୁ ସର୍ଭିସ୍ ମିଳିବ ବହୁତ ଭଲ ସର୍ଭିସ୍ ଆପଣ ଏଷ୍ଟାବ୍ଲିଶ୍ ହୋଇପାରିବେ ସେ ସମୟ ଫ୍ୟୁଚର୍ ବହୁତ ଭଲ ରହିବ କ୍ୟାରିୟର୍ ବହୁତ ଭଲ ରହିବ ଜବ୍ ପାଇଁ ଆପଣ କ୍ୟାରିୟର୍ ପାଇଁ ଗୋଟେ ପ୍ରତିକାର କରିପାରିବେ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ ଗୋଟେ ୟେଲୋ ସାପିଅର୍ ପିନ୍ଧନ୍ତୁ ଯେଉଁଟାକି କ୍ୟାରିୟର୍ ପାଇଁ ଭଲ ରହିବ ଜବ୍ ପାଇଁ ଭଲ ରହିବ ଆପଣଙ୍କର ଆଉ ଜଣେ କଲର୍ ଯୋଡ଼ି ହେଇଛନ୍ତି ଆମ ସହିତ କେଉଁଝରରୁ ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର ସାର୍ ନମସ୍କାର ଆଜ୍ଞା କୁହନ୍ତୁ ସାର୍ କାହା ବିଷୟରେ ଜାଣିବେ ସାର୍ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି ସାର୍ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ ସାର୍ ସାର୍ 22/5/1990 ସାର୍ 22/5/1990 ଆଜ୍ଞା ସମୟ କୁହନ୍ତୁ ସାର୍ 7:30 ସକାଳ ଆଜ୍ଞା ସକାଳେ 7:30 4:30 ସାର୍ ଭୋର ଭୋର ସାର୍ ସକାଳେ ହେଲେ କି ବାର ହଉଛି ସାର୍ ବାର ତ ମନେ ନାହିଁ କିନ୍ତୁ ଭୋର ଭୋର ସାର୍ 7:30 ଆଉ ଜନ୍ମ ସ୍ଥାନ କୁହନ୍ତୁ ସାର୍ ଚଣ୍ଡି ବୀରେନ୍ଦ୍ର ମରେଗା କେଉଁଝର ଡିଷ୍ଟ୍ରିକ୍ଟ ସାର୍ ଚଣ୍ଡି ବୀରେନ୍ଦ୍ର ମରେଗା କେଉଁଝର ତ ଆଜ୍ଞା ପ୍ରଶ୍ନ କୁହନ୍ତୁ କ'ଣ ଜାଣିବେ ସାର୍ ସାର୍ ମୋର ବାହାଘର ଆସି ଛୁଟି ନାହିଁ ସାର୍ ମୋର ଟିକେ ପଇସାଟା ରହିଯାଇଛି ଗୋଟେ ଗଭର୍ଣ୍ଣମେଣ୍ଟରୁ ପାଇବାର ଅଛି ମୋ ପିଏଫ୍ ପଇସାଟା ପାଇବାର ଅଛି ମୁଁ ଆପ୍ଲାଏ କରିଥିଲି କାହିଁ ଆସିନି ସେଇ ବିଷୟରେ ଜାଣିବାର ଅଛି ଠିକ୍ ଅଛି ଠିକ୍ ଅଛି ସାର୍ ଆପଣଙ୍କ ହରସ୍ୱତୀ ଦେଖିବା ଆପଣଙ୍କ ଲଗ୍ନ ମେଷ ରାଶି ଲଗ୍ନରେ ଆପଣଙ୍କର ଚନ୍ଦ୍ର ପୋଜିସନ୍ ନେଉଛି ମେଷ ରାଶିରେ ବୁଧ ସହିତ କଞ୍ଜକ୍ସନ୍ ହେଉଛି ଯେଉଁଟାକି ଆପଣଙ୍କୁ ମାନସିକ ଅସ୍ଥିରତା ବହୁତ ଦେଉଛି ଫିନାନ୍ସିଆଲି ଯଦି ଦେଖିବା 2nd ହାଉସ୍ର ଲର୍ଡ଼ ଶୁକ୍ର 12th ହାଉସ୍ରେ ପୋଜିସନ୍ ରଖୁଛି ଉଚ୍ଚ ଅବସ୍ଥାରେ ମଙ୍ଗଳ ସହିତ କଞ୍ଜକ୍ସନ୍ ଅଛି ଯାହା ବି ଆପଣ ଚାହୁଁଛନ୍ତି ଫିନାନ୍ସିଆଲ ରିକଭରି ପାଇଁ ଆପଣଙ୍କୁ 2021 ଜୁଲାଇ ପରେ ପରେ ବହୁତ ଭଲ ସମୟ ଆସୁଛି ଫିନାନ୍ସିଆଲ ରିକଭରି ପାଇଁ ଆପଣଙ୍କୁ ଜବ୍ ପାଇଁ ଦେଖିବେ ଜବ୍ ସେକ୍ଟରରେ 2021 ସେପ୍ଟେମ୍ବର ପରେ ପରେ 22/7/2021 ପରେ ପରେ ଜବ୍ ପାଇଁ ବହୁତ ଭଲ ଅଛି ଜବ୍ ଲାଇଫ୍ ବହୁତ ଭଲ ରହିବ ମ୍ୟାରେଜ୍ ମଧ୍ୟ ଆପଣଙ୍କର 20 ସେପ୍ଟେମ୍ବର ପରେ ପରେ ଆପଣଙ୍କର ରହୁଛି ବହୁତ ଭଲ ଫ୍ୟୁଚର୍ ରହିଛି ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ଆପଣଙ୍କୁ ମିଳିବେ ଆଉ ଜଣେ କଲେ ଯୋଡ଼ିଛନ୍ତି ଆମ ସହିତ ଅରବିନ୍ଦ ତାଙ୍କ ସହିତ କଥା ହେବା ହ୍ୟାଲୋ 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 ହ୍ୟାଲୋ
ଯେମିତିକି ଆମେ ଆଲୋଚନା କରୁଥିଲେ ଆଜି ଆପଣଙ୍କୁ ଟିଚିଂ ଲାଇନ୍ରେ ଆପଣ କେମିତି ଏଷ୍ଟାବ୍ଲିଶ୍ ହୋଇପାରିବେ, ଟିଚିଂ ଲାଇନ୍ରେ ଆପଣ କେମିତି ଜବ୍ ପାଇବେ ସେଥିପାଇଁ ଆପଣ ଦେଖନ୍ତୁ ଟିଚିଂର କାରାଗୃହ ବୃହସ୍ପତି ଯଦି ବହୁତ ଭଲ ଅଛି ତାହେଲେ ଆପଣ ଏ ଲାଇନ୍କୁ ଯିବେ, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିବ। ବୃହସ୍ପତି ସହିତ ବୁଧର ଯଦି ଇନ୍ଫ୍ଲୁଏନ୍ସ ବହୁତ ଭଲ ରହୁଛି ବହୁତ ଭଲ ଟିଚର୍ ଆପଣ ରହିବେ। ସୂର୍ଯ୍ୟର ଯଦି ବହୁତ ଭଲ ଇନ୍ଫ୍ଲୁଏନ୍ସ ରହୁଛି, ସୂର୍ଯ୍ୟ ଯଦି ଜାତକରେ ବହୁତ ଭଲ ଅଛି ତାହେଲେ ବହୁତ ଭଲ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ, ଫ୍ୟୁଚର୍ ବହୁତ ଭଲ ରହିବ, କ୍ୟାରିୟର୍ ମଧ୍ୟ ବହୁତ ଭଲ ରହିବ। ଦେଖନ୍ତୁ ଆପଣଙ୍କ ହରୋସ୍କୋପ୍ରେ ଯଦି ପ୍ଲାନେଟ୍ ଆପଣଙ୍କର ଶନି ଭଲ ଅଛି, ସର୍ଭିସ୍ରେ ବହୁତ ଭଲ ଆପଣ ଏଷ୍ଟାବ୍ଲିଶ୍ ହୋଇପାରିବେ, ଲଙ୍ଗିଭିଟି ବହୁତ ଭଲ ରହିବ, ଆପଣ ଟ୍ରାନ୍ସଫରେବୁଲ ଯେତେବେଳେ ଦେଖୁଛନ୍ତି ଆପଣଙ୍କୁ ଟିଚିଂ ଲାଇନ୍ରେ କିଛି ଟ୍ରାନ୍ସଫର୍ର ଯୋଗ ରହୁଛି ସେଥିପାଇଁ ଦେଖନ୍ତୁ। ଥାର୍ଡ଼ ହାଉସ୍ ଯଦି ୱିକ୍ ଅଛି ଟ୍ରାନ୍ସଫର୍ ସମୟ ସମୟରେ ଆପଣଙ୍କୁ ହେବ। ଯେମିତିକି ବର୍ତ୍ତମାନ ଜଣେ କଲର୍ ଯୋଡ଼ିଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା। କଟକରୁ ଆଲୋକ ବାବୁ ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର ଆଜ୍ଞା। ସାର୍ କୁହନ୍ତୁ, କାହା ବିଷୟରେ ଜାଣିବେ? ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ ସାର୍। 12/5। ହ୍ୟାଲୋ ହ୍ୟାଲୋ, କଲ୍ଟି କଟିଯାଇଛି। ତ ଦର୍ଶକ ବନ୍ଧୁ, ଆମେ ଆଲୋଚନାକୁ ଆସିବା। ଯେମିତିକି ଆପଣଙ୍କର ଜବ୍ ବିଷୟରେ ଆମେ ଦେଖୁଛନ୍ତି, ଟିଚିଂ ଲାଇନ୍ ପାଇଁ ସ୍ପେଶିଆଲି ଯେତେବେଳେ ଟିଚିଂ ଲାଇନ୍ ପାଇଁ ଆପଣ ଦେଖୁଛନ୍ତି, ବୃହସ୍ପତିର ପୋଜିସନ୍ ଜାତକରେ ବହୁତ ଭଲ ରହିବା ଦରକାର। ଯେମିତି ଆପଣ ବୃହସ୍ପତି ଲଗ୍ନ କୁଣ୍ଡଳୀରେ ବହୁତ ଭଲ ରହୁଛି, ନବାଂଶରେ ବହୁତ ଭଲ ରହୁଛି, D10 ରହୁଛି, ତାହେଲେ ଆପଣ କନଫର୍ମ ହୋଇପାରିବେ। ଆପଣ ଟିଚିଂ ଲାଇନ୍ରେ ଗଲେ ଆପଣଙ୍କ କ୍ୟାରିୟର୍ ବହୁତ ଭଲ ରହିବ, ଆପଣଙ୍କୁ ସକ୍ସେସ୍ ମିଳିବ। ଯେତେବେଳେ ଟିଚିଂ ଲାଇନ୍ ପାଇଁ ଆପଣ ଦେଖୁଛନ୍ତି ସେତେବେଳେ ଦେଖନ୍ତୁ ଟିଚିଂର କାରାଗୃହ ବୃହସ୍ପତିର ଦଶା ଚାଲୁଛି, ଟ୍ରାନ୍ଜିଟ୍ ରହୁଛି ଆପଣଙ୍କ ରାଶି ଉପରେ, ଆପଣଙ୍କ ଲଗ୍ନ ଉପରେ, 10th ହାଉସ୍ ଉପରେ, ସେତେବେଳେ ଆପଣ ଜବ୍ ପାଇବେ, ଜବ୍ ଲାଇଫ୍ ବହୁତ ଭଲ ରହିବ। ଏଇସବୁ ଆଉ ଜଣେ କଲର୍ ଯୋଡ଼ିଛନ୍ତି ଆମ ସହିତ, କେନ୍ଦ୍ରାପଡ଼ାରୁ ଜ୍ୟୋତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହଁ ନମସ୍କାର ସାର୍। ନମସ୍କାର ଆଜ୍ଞା, କୁହନ୍ତୁ ସାର୍, କା ବିଷୟରେ ଜାଣିବେ? ହଁ, ମୋ ବିଷୟରେ ମୁଁ ଡେଟ୍ ଅଫ୍ ବର୍ଥ 11/4/88। ଆଜ୍ଞା, ସମୟ କୁହନ୍ତୁ। ରାତି 11:15। ସ୍ଥାନ କୁହନ୍ତୁ, ଜନ୍ମସ୍ଥାନ? କେନ୍ଦ୍ରାପଡ଼ା। ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବେ? ହଁ, ପ୍ରଶ୍ନ ଏବେ ମୋର ଲାଷ୍ଟ ଇୟର ମୁଁ ଜବ୍ ଛାଡ଼ି ବିଜନେସ୍ କରୁଥିଲି, ବିଜନେସ୍ ବହୁତ ଲସ୍ ଅଛି, ମୋ ପାଇଁ ବିଜନେସ୍ ୟା ଜବ୍ କୋଉଟା ବେଟର ରହିବ? ଠିକ୍ ଅଛି, ଠିକ୍ ଅଛି। ଆପଣ ହରସ୍କୋପ୍ ଦେଖିବେ, ଆପଣଙ୍କ ଲଗ୍ନ ବିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କର 6th ହାଉସ୍ରେ ପୋଜିସନ୍ ରଖୁଛି, ମଙ୍ଗଳ ଶନି ଏବଂ ବୃହସ୍ପତିର କଞ୍ଜକ୍ସନ୍ ରହୁଛି, ସେଥିପାଇଁ ଆପଣ ଶନି ମଙ୍ଗଳର ଯୋଗ ଯେହେତୁ ରହୁଛି, ନେଗେଟିଭ୍ ଡିସିସନ୍ ଆପଣ ନେଉଛନ୍ତି ବିଜନେସ୍ ପାଇଁ। ଦେଖିବା 7th ହାଉସ୍ର ଲର୍ଡ଼ ଶୁକ୍ର ଆପଣଙ୍କର 5th ହାଉସ୍ରେ ପୋଜିସନ୍ ରଖୁଛି, ଶୁକ୍ର ଉଚ୍ଚ ଅଛି, ସୂର୍ଯ୍ୟ ବୁଧ ସହିତ କଞ୍ଜକ୍ସନ୍ ଅଛି, ବହୁତ ଭଲ ଯୋଗ ବିଜନେସ୍ ଆପଣ କରିପାରିବେ, କାହିଁକି ନା ଆପଣଙ୍କର ବିଜନେସ୍ର କାରାଗ୍ରହ ବହୁତ ଭଲ କଣ୍ଡିସନ୍ ଅଛି। ବର୍ତ୍ତମାନ କିନ୍ତୁ ସମୟ ନେଗେଟିଭ୍ ଅଛି, ଶନିରେ ବୃହସ୍ପତିରେ ବର୍ତ୍ତମାନ ଶନି ଚାଲିଛି, ଟିକେ ନେଗେଟିଭ୍ ସମୟ ବର୍ତ୍ତମାନ 14 ଅକ୍ଟୋବର 2020 ପର୍ଯ୍ୟନ୍ତ ଚାଲୁଛି, ଆଗକୁ ମଧ୍ୟ କଣ୍ଟିନ୍ୟୁ କରିବ। 2021 ଏପ୍ରିଲ ପରେ ପରେ 17 ଏପ୍ରିଲ 2021 ପରେ ପରେ ବହୁତ ଭଲ ସମୟ ଆସିବ। ଜବ୍ରେ ଆପଣ ଟିକେ ନେଗେଟିଭ୍ ରହୁଛି, କିନ୍ତୁ ବିଜନେସ୍ କରିପାରିବେ, କମ୍ ଇନଭେଷ୍ଟରେ କରନ୍ତୁ, କାହିଁକି ନା ଆପଣଙ୍କର କର୍କଟ ରାଶି ପୁନର୍ବସ ନକ୍ଷତ୍ର କର୍କଟ ରାଶି ଯେହେତୁ ଚନ୍ଦ୍ରଗ୍ରହଣ ରହୁଛି, ସେଥିପାଇଁ ମାନସିକ ଅସ୍ଥିରତା ଆପଣଙ୍କୁ ଭୁଲ ଡିସିସନ୍ କିଛି ରହିବ, ସେଥିପାଇଁ ଆପଣ ଯାହା ବି ଡିସିସନ୍ ନେବେ କମ୍ ଇନଭେଷ୍ଟରେ କରନ୍ତୁ, ବିଜନେସ୍ ବହୁତ ଭଲ ଆସିବ ଆଗକୁ ଆପଣଙ୍କର। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଆମ ସହିତ, ଭଦ୍ରକୁ ତାଙ୍କ ସହିତ କଥା ହେବା। ହ୍ୟାଲୋ, ହଁ ନମସ୍କାର ଆଜ୍ଞା। ନମସ୍କାର ଆଜ୍ଞା, କୁହନ୍ତୁ ସାର୍, କା ବିଷୟରେ ଜାଣିବେ? ମୋ ନିଜ ବିଷୟ ଜାଣିବା ପାଇଁ ଚାହୁଁଛି ସାର୍। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 1942 ସେପ୍ଟେମ୍ବର 7 ତାରିଖ। ଜନ୍ମ ସମୟ କୁହନ୍ତୁ। ଦିନ 12:12। ସ୍ଥାନ କୁହନ୍ତୁ। ଦିନ 12:12 ଆଜ୍ଞା। ଜନ୍ମ ସ୍ଥାନ କୁହନ୍ତୁ ଆଜ୍ଞା। ଜନ୍ମ ସ୍ଥାନ ହଉଛି ଘରେ ଭଦ୍ରକରେ। ପ୍ରଶ୍ନ କୁହନ୍ତୁ, କ'ଣ ଜାଣିବେ? ଆଜ୍ଞା, ମୋର ଟିକେ ଏବେ ସବୁ ନେଗେଟିଭ୍ ଥିଙ୍କିଂ ମାଇଣ୍ଡ, ଆଉ ମୋର ରାଶିରେ ଏବେ କ'ଣ ଚାଲିଛି ସେଟା ଟିକେ ଜାଣିବା ପାଇଁ ଚାହୁଁଥିଲି। ଠିକ୍ ଅଛି, ଠିକ୍ ଅଛି ସାର୍। ଆପଣଙ୍କ ହରସ୍କୋପ୍ ଦେଖିବା, ଆପଣଙ୍କ ଲଗ୍ନ ବିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ 8th ହାଉସ୍ରେ ପୋଜିସନ୍ ରଖୁଛି, କେତୁ ସହିତ ଯୁକ୍ତ ଅଛି। ଯେହେତୁ ଆପଣଙ୍କ ରାଶି ଧନୁରାଶି, ଆପଣଙ୍କର ଉତ୍ତରାଷାଢ଼ା ନକ୍ଷତ୍ର ଧନୁରାଶି ଚନ୍ଦ୍ର ରାହୁ ସହିତ ଯୁକ୍ତ ଅଛି, 2nd ହାଉସ୍ରେ ପୋଜିସନ୍ ରଖୁଛି, ଯାହା ବି ଆପଣ ରହୁଛି ମାନସିକ ଅସ୍ଥିରତା, ଫ୍ରଷ୍ଟ୍ରେସନ୍ ହେଉଛି, ବହୁତ ଅଧିକ ଏଗ୍ରେସିଭ୍ ସ୍ୱଭାବ ଆସୁଛି, କାହିଁକି ନା ମଙ୍ଗଳ କେତୁ ସହିତ ଯୁକ୍ତ ଅଛି, ଅଧିକ ଆପଣଙ୍କୁ କ୍ରୋଧ ଆସିବ, ରାଗ ଆସିବ। ବର୍ତ୍ତମାନ ସମୟରେ ରାହୁରେ ଶନି ଚାଲିଛି, ହେଲ୍ଥ ରିଲେଟେଡ଼୍ ଇସ୍ୟୁ ମଧ୍ୟ ଆସୁଛି, ପେଟ ରିଲେଟେଡ଼୍ ରୋଗ ମଧ୍ୟ ଆପଣଙ୍କୁ ରହିବ ବର୍ତ୍ତମାନ ଲାଗିକି ରହୁଛି। 2022 ପର୍ଯ୍ୟନ୍ତ ଏ ସମୟ ବର୍ତ୍ତମାନ ରହୁଛି ଆପଣଙ୍କୁ, ଜୁନ୍ ପର୍ଯ୍ୟନ୍ତ ଟିକେ ନେଗେଟିଭ୍ ରହିବ, ଆପଣ ଟିକେ ଦେଖିକି ରୁହନ୍ତୁ। ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଓଂ ଖାଂ ଖିଂ ଖୋଂ ଶ ଶନିଶ୍ଚରାୟ ନମଃ ଜପ କରନ୍ତୁ, ଏବଂ ବ୍ଲାକ୍ କଲର୍କୁ ଏଭଏଡ଼ କରନ୍ତୁ, ଗୋଟେ ଆପଣ ୟେଲୋ ସଫେର୍ ପିନ୍ଧନ୍ତୁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ, ବହୁତ ଭଲ ରହିବ ଆପଣଙ୍କୁ ଜବ୍ ଲାଇଫ୍ ହେଲ୍ଥ ଏବଂ କ୍ୟାରିୟର୍।
ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଭଦ୍ରକରୁ, ତାଙ୍କ ସହିତ କଥା ହେବା ରାଜେଶ ବାବୁ। ହ୍ୟାଲୋ ସାର, ନମସ୍କାର। ନମସ୍କାର ଆଜ୍ଞା, କୁହନ୍ତୁ ସାର, କାହା ବିଷୟରେ ଜାଣିବେ? ସାର, ମୋର ଯୋଉ ଟ୍ରାନ୍ସଫର ବିଷୟରେ ଜାଣିବାର ଅଛି, ସ୍ଥାନାନ୍ତର। ସାର କୁହନ୍ତୁ, ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। ଜନ୍ମ ତାରିଖ 12 ଡିସେମ୍ବର 1987। ଜନ୍ମ ସମୟ କୁହନ୍ତୁ। ସମୟ 2:37 AM ସକାଳ। ସକାଳ ହେଲେ କି ବାର ହଉଛି ସାର? ସଟରଡେ। ଜନ୍ମ ସ୍ଥାନ ଆଜ୍ଞା? ଭଦ୍ରକ କିଶୋର ପ୍ରସାଦ। ଟ୍ରାନ୍ସଫର ବିଷୟରେ ଜାଣିବେ ଖାଲି? ଆଜ୍ଞା, ମୁଁ ଜବ୍ରେ ଅଛି, ଟ୍ରାନ୍ସଫର ହବାର ଅଛି କି ନାହିଁ ଏବେ। ଠିକ ଅଛି, ଠିକ ଅଛି। ଆପଣ ଘର ସବୁ ଦେଖିବେ, ଆପଣଙ୍କ ଲଗ୍ନ କନ୍ୟା ଲଗ୍ନ ଲଗ୍ନାଧିପତି ବୁଧ ଆପଣଙ୍କ ଥାର୍ଡ ହାଉସ୍ରେ ପୋଜିସନ୍ ରଖୁଛି। ବୁଧ ସୂର୍ଯ୍ୟ ଶନିର କଞ୍ଜକ୍ସନ୍ ହେଉଛି, ଆପଣଙ୍କର ବୁଧ ହସ୍ତ ରହୁଛି। ଯେହେତୁ ଆପଣ ଦେଖିବା ଜବ୍ରେ ଟ୍ରାନ୍ସଫର, ଆପଣଙ୍କର 10th ହାଉସ୍ ଦେଖିବା, 10th ହାଉସ୍ର ଲର୍ଡ଼ ଯେତେବେଳେ ଆପଣଙ୍କର ଥାର୍ଡ ହାଉସ୍ରେ ପୋଜିସନ୍ ରଖୁଛି ଏବଂ ବିଛା ରାଶିରେ ଅଛି, ଆପଣଙ୍କୁ ସମୟ 2021 ମାର୍ଚ୍ଚ ପରେ ପରେ 11 ମାର୍ଚ୍ଚ 2021 ପରେ ପରେ ଟ୍ରାନ୍ସଫରର ସମୟ ଅଛି। ବର୍ତ୍ତମାନ ଆପଣଙ୍କୁ ଟିକେ ନେଗେଟିଭ୍ ରହୁଛି, ହୋଲ୍ଡ ହେଇକି ରହିବ, କାହିଁକିନା ରାହୁରେ ଶନି ବର୍ତ୍ତମାନ ଚନ୍ଦ୍ରରେ ଶନି ଚାଲିଛି, ଟିକେ ନେଗେଟିଭ୍ ରହୁଛି। ଯାହା ବି ରହିବ ଆପଣଙ୍କୁ ମାର୍ଚ୍ଚ ପରେ ପରେ ଆପଣ ଦେଖନ୍ତୁ, ଟ୍ରାନ୍ସଫର ହେଇପାରିବ ଆପଣଙ୍କୁ। ଜବ୍ ମଧ୍ୟ ବହୁତ ଭଲ ରହିବ, କ୍ୟାରିୟର ବହୁତ ଭଲ ଅଛି, ଗୋଟେ ପ୍ରତିକାର କରିପାରିବେ ଆପଣ କ୍ୟାରିୟର ପାଇଁ, ଆପଣଙ୍କର ହେଲ୍ଥ ପାଇଁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ ଗୋଟେ ପାନ୍ନା ପିନ୍ଧନ୍ତୁ, 5 କ୍ୟାରେଟ୍ର, ବହୁତ ଭଲ ରହିବ ଫ୍ୟୁଚର୍ ଏବଂ କ୍ୟାରିୟର ଆପଣଙ୍କର। ଆଉ ଜଣେ କଲର ଯୋଡ଼ିଛନ୍ତି ଆମ ସହିତ ଭୁବନେଶ୍ୱରରୁ, ସତ୍ୟବ୍ରତ ବାବୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା, ନମସ୍କାର। ନମସ୍କାର ଆଜ୍ଞା, ସାର୍ କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍, ମୋ ବିଷୟରେ ଜାଣିବା ପାଇଁ ଚାହୁଁଥିଲି। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ ସାର୍। ଜନ୍ମ ତାରିଖ ହେଉଛି 6 ଜାନୁଆରୀ 1984। ଜନ୍ମ ସ୍ଥାନ ହେଉଛି କେଉଁଝର। ସମୟ ସକାଳ 7:25। କ'ଣ ଜାଣିବେ ସାର୍? ଆଗକୁ ସାର୍ ସବୁ ଭବିଷ୍ୟତ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛି। ଆଉ ଆପଣଙ୍କ ରାଶି କୁହନ୍ତୁ ସାର୍। ଆପଣଙ୍କ ରାଶି କ'ଣ କୁହନ୍ତୁ ସାର୍? ରାଶି ସାର୍ ମକର। ଆଜ୍ଞା, ଫ୍ୟୁଚର କ'ଣ ସାର୍ ଜାଣିବେ ସ୍ପେଶିଆଲି? ସ୍ପେସିଫିକ୍ ଡେଭଲପମେଣ୍ଟ ଉପରେ ଜାଣିବା ପାଇଁ ଚାହୁଁଛି। ଆଉ ସାର୍ ଏବେ କ'ଣ କରୁଛନ୍ତି ଆପଣ? ଏବେ ତ ସାର୍ ମୁଁ ଜବ୍ କରୁଥିଲି କୋଭିଡ୍ ପାଇଁ, ବର୍ତ୍ତମାନ ଜବ୍ ବି ପଳେଇଛି। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ସାର୍। ଆପଣଙ୍କ ଘର ସବୁ ଦେଖିବା, ଆପଣଙ୍କ ଲଗ୍ନ ଧନୁ ଲଗ୍ନ, ଆପଣଙ୍କ ଲଗ୍ନାଧିପତି ବୃହସ୍ପତି ଲଗ୍ନରେ ପୋଜିସନ୍ ରଖୁଛି, ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ମଧ୍ୟ ରହୁଛି, ବହୁତ ଭଲ ଯୋଗ, କାହିଁକିନା ଲଗ୍ନରେ ବୃହସ୍ପତି ଯେତେବେଳେ ପୋଜିସନ୍ ରଖୁଛି ବହୁତ ଭଲ ଆପଣ ଇଣ୍ଡିଭିଜୁଆଲ୍ ରହିବେ, ବହୁତ ଭଲ ଆପଣଙ୍କର ଆଟିଚ୍ୟୁଡ଼୍ ରହୁଛି। ଆପଣଙ୍କର ଯେହେତୁ ମକର ରାଶି, ମକର ରାଶିର ଲର୍ଡ଼ ମଧ୍ୟ ଶନି 11th ହାଉସ୍ରେ ଉଚ୍ଚ ଅବସ୍ଥାରେ ଅଛି, ନବାଂଶରେ ନୀଚ ଅଛି, ସେଥିପାଇଁ ଟିକେ ଷ୍ଟ୍ରଗଲ୍ କରୁଛନ୍ତି, ମାନସିକ ଅସ୍ଥିରତା ବଢ଼ିଯାଉଛି, ହେଲ୍ଥ ରିଲେଟେଡ୍ କିଛି ଇସ୍ୟୁ ଆସୁଛି, ଥଣ୍ଡା ମଧ୍ୟ ରହୁଛି ଆପଣଙ୍କ ଭିତରେ। ବର୍ତ୍ତମାନ ବୃହସ୍ପତିରେ ଚନ୍ଦ୍ର ଚାଲିଛି, ବୃହସ୍ପତିରେ ଚନ୍ଦ୍ରରେ ରାହୁ, ଯେଉଁଟାକି ଆପଣଙ୍କୁ 18 ନଭେମ୍ବର 2020 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ବୃହସ୍ପତି ଆପଣଙ୍କୁ ନଭେମ୍ବର ପରେ ପରେ 18 ନଭେମ୍ବର ପରେ ପରେ ବୃହସ୍ପତିରେ ଚନ୍ଦ୍ରରେ ବୃହସ୍ପତି ଆସୁଛି, ଜବ୍ ପାଇଁ ବହୁତ ଭଲ, କ୍ୟାରିୟର ମଧ୍ୟ ବହୁତ ଭଲ, ବହୁତ ଭଲ ଜବ୍ ମିଳିବ ଆପଣ। ଗୋଟେ ପ୍ରତିକାର କରନ୍ତୁ ଜବ୍ ପାଇଁ, କ୍ୟାରିୟର ପାଇଁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର ଗୋଟେ ୟେଲୋ ସଫାର ପିନ୍ଧିପାରିବେ, ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ଫ୍ୟୁଚର ବହୁତ ଭଲ ଅଛି, କ୍ୟାରିୟର ବହୁତ ଭଲ ରହିବ ଆପଣଙ୍କର। ଆଉ ଜଣେ କଲର ଯୋଡ଼ି ହେଉଛନ୍ତି ଆମ ସହିତ କେନ୍ଦ୍ରାପଡ଼ାରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା ସାର୍, କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍, ଆମ ଝିଅଙ୍କ ବିଷୟରେ ଜାଣିଥାନ୍ତି। କୁହନ୍ତୁ ତାଙ୍କ ଜନ୍ମ ତାରିଖ କୁହନ୍ତୁ ସାର୍। ଜନ୍ମ ତାରିଖ 9/8/2020। 9/8/2020 ଆଜ୍ଞା। ହଁ, ଜନ୍ମ ସମୟ କୁହନ୍ତୁ ଆଜ୍ଞା। ଆଉ ଜନ୍ମ ସମୟ ହେଉଛି 12:44 ଦିନ ତ ଆଜ୍ଞା? ଦିନ ନା ରାତି ଆଜ୍ଞା? ଦିନ। ଜନ୍ମ ସ୍ଥାନ? କଣ ଜାଣିବେ ଆଜ୍ଞା? ଛୋଟ ପିଲା, ଠିକ ଅଛି, ଠିକ ଅଛି ସାର୍। ଆପଣଙ୍କ ଘର ସବୁ ଦେଖିବା, ଲଗ୍ନ ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର ରାହୁ ସହିତ ଯେହେତୁ ଯୁକ୍ତ ଅଛି, ଲଗ୍ନ ଆପଣଙ୍କର ଯେହେତୁ ତୁଳା ଲଗ୍ନ, ଆପଣଙ୍କର ଜଳତତ୍ତ୍ୱ ଲଗ୍ନ, ବାୟୁତତ୍ତ୍ୱ ଲଗ୍ନ, ଜଳତତ୍ତ୍ୱ ରାଶିର ପ୍ରଭାବ ରହୁଛି ଆପଣଙ୍କର ମୀନ ରାଶି, ରେବତୀ ନକ୍ଷତ୍ର ମୀନ ରାଶି, ଯେହେତୁ ଶୁକ୍ର ରାହୁ ସହିତ ଯୁକ୍ତ ଅଛି, 6th ହାଉସ୍ରେ ଚନ୍ଦ୍ର ମଙ୍ଗଳର କଞ୍ଜକ୍ସନ୍ ହେଉଛି, ଟିକେ ନେଗେଟିଭ୍ ସମୟ ବର୍ତ୍ତମାନ ହେଉଛି, ବୁଧରେ ବୃହସ୍ପତିରେ କେତୁ ଚାଲିଛି, ବର୍ତ୍ତମାନ କଣ୍ଟିନ୍ୟୁ ରହୁଛି 13 ଅକ୍ଟୋବର ପର୍ଯ୍ୟନ୍ତ, 13 ଅକ୍ଟୋବର ପରେ ପରେ ବହୁତ ଭଲ ଆସିବ, ହରୋସ୍କୋପ୍ ବହୁତ ଭଲ ଅଛି, କାହିଁକିନା ବର୍ତ୍ତମାନ ଯେହେତୁ ବୁଧରେ ବୃହସ୍ପତି ଚାଲିଛି, ବୁଧ ଭାଗ୍ୟାଧିପତି 10th ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଭଲ ପିଲା ପଢ଼ିବ, ଫ୍ୟୁଚର ବହୁତ ଭଲ ଅଛି। ତ ଗୋଟେ ଆପଣ ପ୍ରତ୍ୟେକ ଦିନ କଞ୍ଚା କ୍ଷୀର ଚଢ଼ାନ୍ତୁ ଶିବଲିଙ୍ଗରେ, ବହୁତ ଭଲ ରହିବ ପିଲାର ନାଁ ଗୋତ୍ରରେ, ଫ୍ୟୁଚର ବହୁତ ଭଲ ରହିବ ପିଲାର, କ୍ୟାରିୟର ବହୁତ ଭଲ ଅଛି। ଆଉ ଜଣେ କଲର ଯୋଡ଼ିଛନ୍ତି ଆମ ସହିତ ଭଦ୍ରକରୁ, ସୁଜିତ ବାବୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା ସାର୍, କୁହନ୍ତୁ, କାହା ବିଷୟରେ ଜାଣିବେ? କୁହନ୍ତୁ ସାର୍, ଜନ୍ମ ତାରିଖ କୁହନ୍ତୁ। 17/9/2007। 17/9/2007
17/9/2004 ସମୟ କୁହନ୍ତୁ। 2:25 ଦିନ। ସ୍ଥାନ କୁହନ୍ତୁ। ସ୍ଥାନ ଭଦ୍ରକ। ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବେ ସାର? ଆଜ୍ଞା, ତା ଭବିଷ୍ୟତ ଜୀବନ କିପରି କଟିବ ସେ ବିଷୟରେ ଟିକେ। अच्छा अच्छा ठीक अच्छे आज्ञा। हरसव देखिए, लग्न धनु लग्न लग्नाधिपति बृहस्पति आपंकर 10th हाउस पोजिशन रखुच्छे। सूर्य मंगल कंजक्शन अच्छी, मंगल अस्त अच्छी, बृहस्पति अस्त अच्छी। जहाँ भी पाठ पढ़ टे लेट प्रोसेस रोच, चंद्र केतुर जोग रोच, कथा कथा रागव आज्ञा टी। वर्तमान समय राहु सूर्य केतु अच्छी, कनसेट्रेसन अभाव रोचे। वर्तमान समय आपको जोटा कि कंटिन्यू करुच्ची। राहु सूर्य आपको 2020 नवेम्बर 30 पर्यतं, राहु चंद्र मानसिक अस्थिरता रोचे टी। आप फिकिल अधिकार रहुची, जहाँ भी पाठ पढ़ टे लेट रहुची। वर्तमान समय आग को 2021 नवेम्बर परे परे बहुत भल समय आसो। गोटे प्रतिकार आपण करें, राइट हैंड रो लिटिल फिंगर गोटे आपण गोटे पिन्धातु मून्स्टोन जोटा कि 6 कैरेटर मानसिक स्थिरता हेल्थ पर बहुत भल रहा। प्रत्येक सोमवार दिन शिवलिंग में कंचा क्षीर चढ़ातु, 27 धूप चढ़ातु नागत्र में, बहुत भल रेल्थ और बहुत भल रेरियर पिलार। आज जन कलर जोड़ी आम सहित दीपक बाबू सहित कथा। हेलो नमस्कार। आज्ञा नमस्कार सर, कहतु क्या विषय जानवे? सर मो विषय जाना चाहिए। सर आप जन्म तारीख कहतु। सर सर 29/10/1990। 29/10/1990 आज्ञा। 29/10/1990 कहतु जन्म समय कहतु। 28 तारीख रात गोटे 20 मिनिट आज्ञा। आज्ञा सर सर गोटे 20 तो आज्ञा। जन्म स्थान कहतु सर। जन्म स्थान है जाजपुर। कौन जानवे सर? सर मु ओएस रो प्रिलिमिनरी क्लियर कर दिछि आ नवंबर 4 तार मेंस ता देबी। सर मोर भलो पडछि ना माने क्लियर हो ना। ठीक अच्छे ठीक अच्छे। सर आप हरस्कोप देखिए, आपंकर लग्न हूँ सिंह लग्न लग्नाधिपति सूर्य आप हरस्कोप थर्ड हाउस पोजिशन रखुच्छे। सूर्य शुक्र बुधर कंजक्शन हो बहुत भल जग, बहुत अधिका एफर्ट कर बहुत अधिका परिश्रमी एनर्जेटिक रोचे। शनि कितु 5th हाउस आप रोचे, चंद्र को पूर्ण दृष्टि देखिए, कनसेट्रेसन अभाव रखुच्छे। जहाँ भी आप परिश्रम करा परिश्रम करजल्ट पाइबे। वर्तमान समय बृहस्पति सूर्य राहु चलती आगक आपंकर 30 अक्टोबर 2020 पर बृहस्पति सूर्य बृहस्पति आसीबो। बृहस्पति हरस्कोप रे आपनकर उच्च अवस्था अछि 5th हाउस लॉर्ड आपनकर उच्च अवस्था अछि। नवांसर मजे देखिबा आपनकर धनु राशि पोजीशन नकुजी बहुत भलो रहइबो। आपन एग्जाम जहाँ भी आपन लेखिछन्ति ओएस रे बहुत भलो फ्यूचर रहइबो, बहुत भलो आपनकर रहइबो। जॉब रे सटिस्फैक्शन जहाँ आपन चाहौछन्ति आपनकर मिलिबो। आउ जने कलर जोडी छन्ति हम सहित बोलांगीरु तांको सहित कथा बा। हेलो हेलो आगे मैडम कोंतु का विषय जानिबे? हाँ, को जन्म तारीख कौन तो? तारीख 3 मई 2016। ठीक अच्छे आज्ञा। हरस्कोप देखिए, मिथुन लग्न लग्नाधिपति बुध आप 11th हाउस पोजिशन रखुच्छे। बकरी अवस्था अच्छी, सूर्य शुक्र जोग अच्छी। तो आप जातक कुंभ राशि आपंकर पूर्वाभाद्रपद कुंभ 25/11 बहुत भल हरस्कोप, किंतु मानसिक अस्थिरता रोचे, रागी बहुत रोचे पिला। वर्तमान समय बृहस्पति राहु अच्छी, कनसेट्रेसन अभाव रखुच्छे, पढ़ापी बर्तमान इच्छा करूना। 2022 जानुरी पर बहुत भल समय आसो। हेल्थ में पाठपढ़ा रही, पाठपढ़ बहुत भल रोटे प्रतिकार करेंगे। राइट हैंड लिटिल फिंगर रे गोटे आपण पॉल पिंधातु जोटा कि बहुत भल रहा। एवं प्रत्येक सोमवार दिन कंचा क्षीर शिवलिंग चढ़ातु महामृत्युंजय मंत्र रे, 27 धूप झीवों नाँ से चढ़ातु, बहुत भल रिओर फ्यूचर एवं कैरियर। आज जन कलर जोड़ आम सहित गुणुपुर सहित कथा। हेलो सर नमस्कार। आज्ञा नमस्कार सर, कहतु क्या विषय जानवे? जन्म तारीख कहतु सर। December 15, 2002। समय कौन तो? सकाल 6:10 सर। प्रश्न रखे ठीक हम मन
ठीक अच्छे ठीक अच्छे आप घर सूत्र देखिए आप लग्न बिछा लग्न लग्नाधिपति मंगल आप ट्वेल्थ हाउस पोजिशन रखुच्छे शुक्र सहित कंजक्शन अच्छी आपंकर मेष राशि अश्विनी मेष वन बै वन जेहतु अश्विनी नक्षत्र आपंकर केतु आपंकर नक्षत्र लग्न पोजिशन रखुच्छे सूर्य क्षेत्र जोग रोचे मानसिक अस्थिरता रोचे अधिक राग आपको आसूसी तो बर्तमान थंडा बढ़ी जाए आप भितर सेकेंड हाउस बुधर पोजिशन रोज जेहतु आप बुधर पोजिशन रोज शनि पूर्ण दृष्टि रोचे बैंकिंग फिनान्स सेक्टर को जीवाई कमर्स लाइन को जातु बहुत भल र फ्यूचर एवं करियर वर्तमान समय शुक्र रे शनि चलती शनि टी नेगेटिव अच्छी शनि विजय मंत्र जप करेंगे ओं खा खी खंस शनिश्चराय नम ए मंत्र को जप करूँ ब्लाक कलर को टी एवोड करूँ गोटे प्रतिकार रईट हेंडर लिटिल फिंगर में आपड़ पाना पिंधन जोटा कि फोर क्यारेटर बहुत भल फ्यूचर रोत भल करियर अच्छी आपंकर आउ जे कलर जोड़ आम सहित रसुलगढ़ भुवनेश्वर अशोक बाबू हेलो हेलो कॉल टी कटी तो वर्तमान आम विषय को आसवा तो वर्तमान टीचिंग लाइन को देखुं बृहस्पति जदि जातक बहुत भल अच्छी बहुत भल पोजिशन अच्छी सौकुरी अवस्था अच्छी उच्च अवस्था अच्छी मूल त्रिकोण अच्छी से अवस्था आपड़ किसी राज्य कर हंस महापुरुष जो कर सरस्वती जो कर टीचिंग लाइन में बहुत भल एस्टाब्लीश हो पारे गवर्नमेंट जब जदि कर इच्छा रखी देखते सूर्य केमी कंडीशन अच्छी सूर्य जब बहुत भल अच्छी तेल आपड़ फ्यूचर में जब आप बहुत भल र करियर बहुत भल र किंतु बृहस्पति जदि बकरी रहुची ताहले आपणकर जॉब फील्ड आपण को जहाँ भी एजुकेशन आपण करिसेंति आपण को स्ट्रगल करिवे आपण को फ्यूचर रे जीवा पई टीचिंग लाइन रे जीवा पई आपण आपण को बहुत असुविधा हबो बहुत आपण घात प्रतिघातर शिकार मध्ये हबे ए सब जिनस को देखंतु बृहस्पति जदि जातक रे बहुत भलो अछि ताहले आपण ट्रेंड होंतु बीएड करि परिवे आपण एमएड करि परिवे से लाइन को जाई परिवे किंतु बृहस्पति जदि भलो नाही ताहले आपण पाठ पढिले मध्ये आपण को जॉब करिया पई बहुत असुविधा हबो गवर्नमेंट जॉब रे पाइबापी सूर्य जब बहुत भल अच्छी तेल आप जब पाइबे सूर्य जब नेगेटिव अच्छी तेल जब करने आपको असुविधा हे यू जिनस टीचिंग लाइन पर देखिले आज गत काली आलोचना करते आसंता का गोटे विषय वस्तु नहीं कि उपस्थित होबी रोची नमस्कार।